हाय फ्रेंड्स आज आम जाऊँ खजुरी खंदा कंदा खाई आसतु खाइबा देखियो चलतु केमती लागु आसतु आम कंदा खाई जाऊँ एरा खजुरी पड़ा हिरो एरा हेनी कि हाँ हे आगे जा बड़ अच्छी ना लुहाई हाणी हाणी पूरा थई आई देह सारा ब्लड एबे हम चिन्नु आनुसनी देखंदु हम नानी बो पति में नानी बो कह भाई भाई तो नंदा मुंडियाटा मु तो नंदा आउ कंदा खाई सारा पर देखियो माणटा केमिया माण बोली से माण नुह खाइबा माण
ମାଛଟା ରହିଗଲା ଇଏ ଚୁଟା ପକେଇଲା ଏଇଟା କହୁଛୁ ମାଛଟା ଦେ ମୁଁ ଆଣିବି ମୁଁ ମାଣଟି ଏବେ ରହିଯାଇଛି ମୁଁ ଖାଇସାରିଲେ ତୁ ଖାଇଲେ ହବ କି ଶୁଣୁ ଖାଇ ଖାଇବ ତୁ ଆଜି ମୋ ଜନ୍ମଦିନ ଏଇଟା ହଉଛି ମାଣ କନ୍ଦାର ହେଉଛି ମେନ୍ ମେନ୍ ମୂଲ୍ୟବାନ ଜିନିଷ ଇଏ ହେଉଛି ମାଣ ମାଣରୁ ବାହାରିଛି ୟାକୁ ଖାଇଲେ ସବୁଠୁ ଭଲ ଟେଷ୍ଟ ଲାଗେ ଥଣ୍ଡା ରହିବ ଚାଡ଼ି ପିଇବାଠୁ ୟାକୁ ଖାଇବା ଆଉ କଟା ହେଇକରି ତା ଜନ୍ମଦିନ ଆଜି ଯେ ଥଣ୍ଡା ହବ ଖାଆନ୍ତି ଏଇଟା ହେଉଛି କନ୍ଦାର ଲେଗ୍ ପିସ୍ଟା ଇଏ ଖାଇଲେ ବହୁତ ଟେଷ୍ଟି ଲାଗେ ବେଶୀ ଖାଇବ ନା ନିଶା ହବ ଅଣ୍ଡା କିଆ ସଇଲା ଟେଷ୍ଟି ବହୁତ ବାହାରି ଟେଷ୍ଟି ପ୍ରବଳ ଟେଷ୍ଟି ଖାଇବ କି ଆଉ ଖାଇବ ଏକ୍ସଟ୍ରିବ୍ୟୁସନ ଦେଇଦେବି ଖାଇବ ପ୍ଲିଜ୍ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ ଦବାନ୍ତୁ ଆଉ ଆପଣମାନେ ଆମକୁ ଏତିକି ହେଲ୍ପ କରନ୍ତୁ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ ବାଏ କରିବ ନା ନାଇଁ କହିଲେ ମୁଁ ଏବେ